ତୁମ୍ଭେମାନେ ବସ୍ତ୍ର ପିନ୍ଧୁଅଛ, ମାତ୍ର କେହି ଉଷ୍ଣ ହେଉନାହ। ଏଠାରେ ପ୍ରଭୁ କହୁଅଛନ୍ତି, ତୁମେ ହୋଇତ ପାରେ ବସ୍ତ୍ର ମୋଟାଟା ପିନ୍ଧୁଅଛ, ପାତଳାଟା ପିନ୍ଧୁଅଛ, ଯେମିତିଟା ବି ପିନ୍ଧୁଅଛ, କିନ୍ତୁ ତମକୁ ଗରମ ହୋଇପାରୁନାହିଁ। ଏ ପ୍ରଶ୍ନକୁ ଯଦି ଦେଖିବା, ଆମେ ଅନେକ ସମୟରେ କ'ଣ ନା କପଡ଼ା କିଣିବାକୁ ଯାଇଥାଉ, ଅନେକ ସମୟରେ ନୂତନ ନୂତନ ବସ୍ତ୍ର କିଣିବାକୁ ଯାଇଥାଉ। କିନ୍ତୁ କେତେ ଜଣଙ୍କର ମାଇଣ୍ଡରେ କ'ଣ ଥାଏ ନା ଗୋଟେ ଏପରି ବିଷୟ ଥାଏ ଯେ ସେମାନେ ଗୋଟେ ଭଲ ବିଷୟକୁ ମନୋନୀତ ନ କରିକି ଗୋଟେ ଖରାପ ପ୍ରକାର ଡ୍ରେସକୁ ସେମାନେ ବାଛନ୍ତି। ଆଜି ଅନେକ ପ୍ରକାର ଡ୍ରେସ ରହିଅଛି, ଯୋଉଟା କି ମଶାରୀ ପରି ଲୋକମାନଙ୍କ ପାଖରେ ଅଛି। ମଶାରୀ ମାନଙ୍କୁ ସେମାନେ ପିନ୍ଧିବାକୁ ପସନ୍ଦ କରନ୍ତି। ସେଥିରେ ମଶା ମଧ୍ୟ ପଶିଯିବ ଆଉ ବାହାରି ମଧ୍ୟ ଆସିବ। ଯଦି ଆମେ ମଶାରୀ ପିନ୍ଧୁଅଛୁ, ଯଦି ଆମେ ବସ୍ତା ପିନ୍ଧୁଅଛୁ, ତଥାପି ମଧ୍ୟ ଆମେ ଉଷ୍ଣ ହେଉନାହୁଁ, ତାହା ପ୍ରଭୁଙ୍କ ଦୃଷ୍ଟିରେ ଅଶୁଚି ଅଟେ। ଆମେ ଅନ୍ୟମାନଙ୍କର ବାଧାର ସୃଷ୍ଟି ହେଉଅଛୁ, ଆମେ ଅନ୍ୟମାନଙ୍କୁ ବାଧାରେ ଆଣୁଅଛୁ, ତାହା ପୋଷାକ କୁହାଯିବ ନାହିଁ, ତାହା ଉଲଙ୍ଗତା କୁହାଯାଏ। ବାକ୍ୟରେ ପ୍ରଭୁ ଏହା କହିବାକୁ ଚାହାନ୍ତି, ଯଦି ଆମେ କିଛି ମଧ୍ୟ ପୋଷାକ ପିନ୍ଧୁଅଛୁ, ତାହା ପ୍ରଭୁଙ୍କ ଦୃଷ୍ଟିରେ ଶୋଭାଜନକ ହେବା ଆବଶ୍ୟକ ଅଟେ। ଆମେ ଯଦି ଦେଖିବା ପ୍ରଥମ ତିମୋଥି ତାର 2 ପର୍ବ 9 ଏବଂ 10, କି ଜଣେ ପଢନ୍ତୁ। ପ୍ରଥମ ତିମୋଥି 2ର 9 ଏବଂ 10। ସେହି ପ୍ରକାରେ ମଧ୍ୟ ସ୍ତ୍ରୀମାନେ ସେହି ପ୍ରକାରେ ମଧ୍ୟ ସ୍ତ୍ରୀମାନେ କେଶ ବିନ୍ୟାସ ଏବଂ ସୁବର୍ଣ୍ଣ କି ମୁକ୍ତା କି ମୂଲ୍ୟବାନ ବସ୍ତ୍ରରେ ଆପଣା ଆପଣାକୁ ଭୂଷିତା ନ କରି ଲଜ୍ଜା ଓ ସୁବୁଦ୍ଧି ସହକାରେ ପରିପାଟି ପରିଚ୍ଛନ୍ନ ପିନ୍ଧି ଧର୍ମପରାୟଣତା ସ୍ତ୍ରୀମାନଙ୍କ ଉପଯୋଗୀ ସତ୍କର୍ମର ଭୂଷଣରେ ଆପଣା ଆପଣାକୁ ଭୂଷିତ କରନ୍ତୁ। ଏଠାରେ କୁହାଯାଉଛି, ଯେତେବେଳେ ସ୍ତ୍ରୀମାନେ ମଣ୍ଡଳୀକୁ ଆସୁଅଛନ୍ତି, ସେମାନଙ୍କର ଭୂଷଣ କିପରି ହେବା ଉଚିତ ପ୍ରଭୁ ଆମକୁ ଶିକ୍ଷା ଦେଉଅଛନ୍ତି। ତାଙ୍କର ପରିପାଟି, ଯୋଉଟା କି ତାଙ୍କର ଶୋଭା ଅଟେ, ସେ ସମସ୍ତ ବିଷୟ କ'ଣ ହେବାର ନା ପରିଷ୍କାର ଏବଂ ପରିଚ୍ଛନ୍ନ ବୋଲି ବାଇବେଲ ପ୍ରକାଶ କରୁଅଛି। ପରିଚ୍ଛନ୍ନ ପିନ୍ଧିବାକୁ ପ୍ରଭୁ କହୁଅଛନ୍ତି। ଆଜି ଆମ ଜୀବନରେ ଗୋଟେ ପରିଷ୍କାର ବିଷୟ ଯଦି ଆମେ ଖୋଜିବା, ତାହା ଶୁଭ୍ର ହୋଇପାରେ, ତାହା ଗୋଟେ ସିମ୍ପଲ ବିଷୟ ହୋଇପାରେ, ଯାହାକି ଆମେ ତାହା ପିନ୍ଧିଲେ ଲୋକମାନଙ୍କ ମଧ୍ୟରେ ଆମେ ଶୋଭା ପ୍ରାପ୍ତ ହୋଇପାରିବା। କିନ୍ତୁ ପ୍ରଭୁ ଏଠାରେ ଆମକୁ ଶିକ୍ଷା ଦେଉଅଛନ୍ତି, ପ୍ରଭୁଙ୍କୁ ଆମେ ଭୋଗ୍ୟତା ନ କରୁ। କାରଣ ଯେତେବେଳେ ଆମେ ପ୍ରଭୁଙ୍କୁ ଏଇ ସମସ୍ତ ବିଷୟରେ ସନ୍ତୁଷ୍ଟ କରିପାରୁନାହୁଁ, ତାହେଲେ ଆମେ ଉତ୍ତମ ପୋଷାକ ପିନ୍ଧି ପାରୁନାହୁଁ, ତାହେଲେ ଆମେ ଆତ୍ମାରେ କେବେ ମଧ୍ୟ ବଢ଼ିପାରିବା ନାହିଁ। ଆମେ ଯଦି 10 ପଦରେ ଦେଖୁଅଛୁ, ସେଠାରେ କୁହାଯାଉଛି, ଧର୍ମପରାୟଣତା ସ୍ତ୍ରୀମାନଙ୍କ ଉପଯୋଗୀ ସତ୍କର୍ମର ଭୂଷଣରେ ଆପଣା ଆପଣାକୁ ଭୂଷିତ କରନ୍ତୁ। ଧର୍ମପରାୟଣତା ସ୍ତ୍ରୀ କହିଲେ ତାର ଧର୍ମ କର୍ମ ବହୁତ ପ୍ରକାରର ଥିବାର ଅଛି। ସେ ଗୀତରେ, ନାଚରେ, ବାକ୍ୟରେ, ସୁସମାଚାର ପ୍ରଚାର କରିବାରେ, ପ୍ରଭୁଙ୍କର ଯାହା ମଧ୍ୟ ଆଶୀର୍ବାଦ ଅଛି, ସମସ୍ତ ବିଷୟ ତା ମଧ୍ୟରେ ଥିବାର ଅଛି। ଯଦି ଆଜି ଦେଖିବା, ତାହେଲେ ଏଇ ସମସ୍ତ ବିଷୟ ଗୋଟେ ସ୍ତ୍ରୀର ମଧ୍ୟରେ ଯଦି ନାହିଁ, ତାହା ହେଉଛି ପ୍ରଭୁଙ୍କ ଦୃଷ୍ଟିରେ ଅଶୁଭ ଲକ୍ଷଣ କାର୍ଯ୍ୟ ଅଟେ। ତାହା ଅଶୁଚି ବୋଲି ପ୍ରଭୁ କହନ୍ତି। ଯଦି ଆମମାନଙ୍କ ମଧ୍ୟରେ ଏଇ ପରିଷ୍କାର ପରିଚ୍ଛନ୍ନ ଯଦି ନାହିଁ, ତାହା ପବିତ୍ରତା ବୋଲି କୁହାଯିବ ନାହିଁ। ପ୍ରଭୁଙ୍କୁ କହୁଅଛନ୍ତି ବାକ୍ୟରେ ଯେ ଆମେମାନେ କ'ଣ କରିବା ନା ଯେତେବେଳେ ମଣ୍ଡଳୀକୁ ଆସୁଅଛୁ, ଆମର ସବୁବେଳେ ଗୋଟେ ଚିନ୍ତାଧାରା ଥିବାର ଅଛି ଯେ ଆମେ ମଣ୍ଡଳୀକୁ ଯାଉଅଛୁ, ଆମର ସମ୍ପୂର୍ଣ୍ଣ ଭାବ କ'ଣ ନା ଶୁଚି ହେବା ଦରକାର, ପବିତ୍ର ହେବା ଦରକାର। ଆଜି ଅନେକ ସ୍ଥାନରେ ଆମେ ଦେଖିଥାଉ, ଅନେକ ମଣ୍ଡଳୀରେ ଦେଖିଥାଉ, ଅନେକ ମନ୍ଦିର ମାନଙ୍କରେ ଦେଖିଥାଉ, ତାଙ୍କର ଡ୍ରେସ୍ କୋଡ୍ କେମିତି ଥାଏ। ଆମେ ଯଦି ଅନ୍ୟାନ୍ୟ ରିଲିଜିୟନ୍ସକୁ ଦେଖିବା, ସେମାନଙ୍କର କ'ଣ ହୁଏ ନା ଗୋଟେ ଗୋଟେ ଭିନ୍ନ ଭିନ୍ନ ପ୍ରକାରର ଡ୍ରେସ୍ ଥାଏ, ଆପଣମାନେ ଦେଖିଥିବେ। କିନ୍ତୁ ଚର୍ଚ୍ଚକୁ ଆସିଲା ବେଳେ ଚର୍ଚ୍ଚରେ ଗୋଟେ ଡ୍ରେସ୍ ଥାଏ, ଯୋଉଟା କି କାହାକୁ କମ୍ପଲସରି କରାଯାଉ ନାହିଁ। ଆମେ ଯଦି ଦେଖିବା ବାହାରେ ଅନ୍ୟମାନଙ୍କର ସ୍ଥାନରେ, ତାହେଲେ ସେମାନେ ପୁରା ଟୋଟାଲି ସେମାନେ କ'ଣ କରନ୍ତି ନା କଭର କରନ୍ତି, ଯାହା ଫଳରେ କି ଅନ୍ୟମାନେ ବାଧା ପାଇବେ ନାହିଁ। ଆମେ ଯଦି ଅନ୍ୟ ରିଲିଜିୟନ୍ସରେ ଦେଖିବା, ତାହେଲେ ସେମାନେ ମଧ୍ୟ ଅନ୍ୟ ପ୍ରକାରର ଡ୍ରେସ୍ ପିନ୍ଧନ୍ତି, ଯାହାକି ତାହା ଅଶୁଚି ଦେଖାଯାଏ ନାହିଁ। କିନ୍ତୁ ଯେତେବେଳେ ଆମେ ଚର୍ଚ୍ଚକୁ ଦେଖୁଅଛୁ, ଚର୍ଚ୍ଚରେ ଏପରି ବିଷୟ ଦେଖାଯାଏ ଯାହାକି ସମସ୍ୟା ସୃଷ୍ଟି ହୁଏ। ସେଥିପାଇଁ ଅନେକ ସ୍ଥାନରେ ଡିସେଣ୍ଟ ଡ୍ରେସ୍ ଆଲାଉଡ୍ ବୋଲି କୁହାଯାଏ, ଯୋଉଟାକି ଅନ୍ୟମାନଙ୍କ ସହିତ ବାଧା ସୃଷ୍ଟି ନ କରୁଥିବ। ଆମେ ଯଦି ପ୍ରଥମ ପିତର ତାର 3 ପର୍ବ 2ରୁ 5 ପଢିବା, ସେଠାରେ ମଧ୍ୟ ପ୍ରଭୁ ଉତ୍ତମ ଭାବରେ ଆମକୁ ବୁଝାଉଛନ୍ତି। ଯେପରି ସେମାନଙ୍କ ମଧ୍ୟରୁ କେହି କେହି ବାକ୍ୟର ଅନାଜ୍ଞାବହ ହେଲେ ସୁଦ୍ଧା ତୁମମାନଙ୍କର ସଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବେ। ପୁଣି କେଶବେଶ, ସୁବର୍ଣ୍ଣ ଆଭରଣ ଓ ସୁନ୍ଦର ବସ୍ତ୍ର ପରିଧାନ, ଏପରି ଯେଉଁ ବାହ୍ୟ ଭୂଷଣ, ତାହା ତୁମମାନଙ୍କର ଭୂଷଣ ନ ହୋଇ ହୃଦୟର ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମମାନଙ୍କର ଅକ୍ଷୟ ଭୂଷଣ ହେଉ। ହାଲେଲୁୟା। କାରଣ ପୂର୍ବ କାଳରେ ସାଧ୍ୱୀ ସ୍ତ୍ରୀମାନେ ମଧ୍ୟ ଈଶ୍ୱରଙ୍କ ଠାରେ ଭରସା ରଖି ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତା ହୋଇ ଏହି ପ୍ରକାରେ ଆପଣା ଆପଣାକୁ ବଶୀଭୂତା କରୁଥିଲେ। ତ ଏଠାରେ ଦେଖୁଅଛୁ ମୋର ପ୍ରିୟମାନେ, ପ୍ରଭୁ ଏଠାରେ କହିବାକୁ ଚାହାନ୍ତି, ଯେତେବେଳେ ଆମେ ପ୍ରଭୁଙ୍କ ସହିତ ଲାଗୁଅଛୁ, ସେତେବେଳେ ଆମର ସମସ୍ତ ବିଷୟ କ'ଣ ନା ପରିବର୍ତ୍ତନ ହେଉଅଛି। ଆମେ ପ୍ରଭୁଙ୍କ ସହିତ ସମ୍ପର୍କ ସ୍ଥାପନ କରୁଅଛୁ ଯେତେବେଳେ, ଆମର ହୃଦୟରେ କ'ଣ ନା କୋମଳତା ସୃଷ୍ଟି ହେଉଅଛି। ପୁଣି ଶାନ୍ତିଯୁକ୍ତ ଗୁପ୍ତ ବିଷୟ ବୋଲି ଲେଖା ଅଛି। ଗୋଟେ ସ୍ତ୍ରୀର କୋମଳତା ତାର ହୃଦୟରେ ଥାଏ। ଯଦି ସେଇ କୋମଳତା ଆଜି ହୃଦୟରେ ନାହିଁ, ତାହେଲେ ସମସ୍ୟା ସୃଷ୍ଟି ଆସିଥାଏ, ସମସ୍ୟାର ଫଳ ଆମେ ପାଇଥାଉ। ଆଜି ପୁରୁଷ କୋଉ ବିଷୟ ପିନ୍ଧିବା କଥା ଆଉ ସ୍ତ୍ରୀ କୋଉ ବିଷୟ ପିନ୍ଧିବା କଥା, ଆଜି ପର୍ଯ୍ୟନ୍ତ ପୁରୁଷ, ସ୍ତ୍ରୀ, boys and girls are confused. ଲୋକମାନେ କନଫ୍ୟୁଜ ଅଛନ୍ତି ଆଜି ମଧ୍ୟ, ଆମେ କ'ଣ ପିନ୍ଧିବା, ଏଇଟା ଝିଅର ନା ପୁଅର ବୋଲି କିଣିଲା ବେଳେ ଭାବିଥାଉ ଚାରିଥର। କିନ୍ତୁ ଦ୍ୱିତୀୟ ବିବରଣୀ ତାର 22ରେ କ'ଣ ଲେଖା ଅଛି? 22ର 5ରେ ଯେ ପୁରୁଷର କୌଣସି ବସ୍ତ୍ର ସ୍ତ୍ରୀ ପିନ୍ଧିବା ଉଦ୍ଯୋଗ ନୁହେଁ କି ସ୍ତ୍ରୀର କୌଣସି ବିଷୟ ପୁରୁଷ ପିନ୍ଧିବା ଉପଯୁକ୍ତ ନୁହେଁ। ଆଜି ଯଦି ଆମେ ସେଇ ସମସ୍ତ ବିଷୟ ଆମର ସୋସାଇଟିରେ ଦେଖୁଅଛୁ, ତାହେଲେ ତାହା ପ୍ରଭୁଙ୍କ ଦୃଷ୍ଟିରେ ଅଶୁଚି ବୋଲି କୁହାଯାଏ। କେହି ଜଣେ ପଢିବେ ସେଟା? ଯାହା ପୁରୁଷର ତାହା ସ୍ତ୍ରୀ ପିନ୍ଧିବ ନାହିଁ, ଯାହା ପୁରୁଷର ତାହା ସ୍ତ୍ରୀ ପିନ୍ଧିବ ନାହିଁ, କିମ୍ବା ସ୍ତ୍ରୀ ପୋଷାକ ପୁରୁଷ ପିନ୍ଧିବ ନାହିଁ। ଏବଂ ସ୍ତ୍ରୀ ପୋଷାକ ପୁରୁଷ ପିନ୍ଧିବ ନାହିଁ। କାରଣ ଯେ କେହି ତାହା କରେ, କାରଣ ଯେ କେହି ତାହା କରେ, ସେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ଘୃଣାଯୋଗ୍ୟ ଅଟେ। ସେ ସଦାପ୍ରଭୁଙ୍କ ସମ୍ମୁଖରେ ଘୃଣା ଯୋଗ୍ୟ ଅଟେ। ମୋର ପ୍ରିୟମାନେ, ପ୍ରଭୁ କେତେ ଜଣଙ୍କୁ ଏପରି ଘୃଣା କରନ୍ତି, ଏପରି ଘୃଣା କରନ୍ତି, ଯେଉଁମାନେ କି ପ୍ରଭୁଙ୍କ ସମ୍ମୁଖକୁ ଯିବାକୁ ଲାଷ୍ଟରେ ଲଜ୍ଜା କରନ୍ତି। କାରଣ ଆମେ ଜାଣିପାରୁନାହୁଁ। ଆମେ ଭାବୁଛୁ ବହୁତ ବଢ଼ିଆ ଆରାଧନା କରୁଛୁ, ଉପାସନା କରୁଛୁ, କିନ୍ତୁ ମୁଁ କୋଉ ଡ୍ରେସ୍ ଗୋଟେ ପିନ୍ଧିଛି, ଏଇଠିରେ ଗାର୍ଲସ ବୋଲି ଲେଖା ହେଇଛି, ଯଦି ପିନ୍ଧୁଛି ସେଟା ଅସୁବିଧା ହେଇଯିବ। ଯଦି ଏଠାରେ ମୁଁ ଝିଅ ଗୋଟେ ପିନ୍ଧିଛି, "I like boys" ବୋଲି ଲେଖା ହେଇଛି, ତାହେଲେ ସେଟା ବଏଜ୍ ହେଇଗଲା। ଯଦି ଝିଅ ଗୋଟେ ଡ୍ରେସ୍ ପିନ୍ଧିଛି ଆଉ ଏଠାରେ ପୁଅ ପରି ଷ୍ଟାଇଲ୍ ଅଛି, ସେଟା ପୁଅ ଡ୍ରେସ୍ ହେଇଗଲା। କିନ୍ତୁ ଏଇ ସମସ୍ତ ବିଷୟ ଆମେ ଭାବୁନାହୁଁ କେବେ ମଧ୍ୟ। କାରଣ ପ୍ରଭୁ ତଳକୁ ଶେଷ ପର୍ଯ୍ୟାୟରେ କହୁଛନ୍ତି ଯେ ତାହା ମୁଁ ଘୃଣା କରେ ବୋଲି। ଯଦି ଜଣେ ଗୋଟେ ବିଷୟକୁ ଘୃଣା କରୁଅଛି, କ'ଣ ଆମେ ସେ ବିଷୟକୁ ବାରମ୍ବାର କରିବା କଥା କି? ଆଜି ଅନେକ ପ୍ରକାରର ଚଳଚ୍ଚିତ୍ର ହେଉ ବା ଅନେକ ଜାଗାରେ ହେଉ, ଆମେ କ'ଣ ଦେଖିଥାଉ ନା ଗୋଟେ ଝିଅ ପୁଅର ପୋଷାକ ପିନ୍ଧେ। ଶେଷରେ ଅନେକ ସ୍ଥାନରେ ଦେଖିଥିବେ ଆପଣମାନେ ଯେ ରିପ୍ରେଜେଣ୍ଟ କ'ଣ କରାଯାଏ ନା ପୁଅର ଡ୍ରେସ୍ ଝିଅ ପିନ୍ଧିଲେ ହିଁ ଭଲ ବୋଲି। କିନ୍ତୁ ବାକ୍ୟ ଯାହା କହୁଅଛି, ତାର ବିରୁଦ୍ଧରେ ଯଦି ଆମେ ଯାଉଅଛୁ, ତାହା ଆମମାନଙ୍କ ନିମନ୍ତେ ପାପ ଆସିଥାଏ। ପ୍ରଭୁ କହୁଅଛନ୍ତି, ଆମେ ମାନେ କ'ଣ ନା ପରିଧାନ କରୁଅଛୁ, ବସ୍ତ୍ର ପରିଧାନ କରୁଅଛୁ, କିନ୍ତୁ ଆମେ ଉଷ୍ଣ ନାହୁଁ, ଆମେ ନିଜକୁ ପବିତ୍ର କରିପାରୁନାହୁଁ। ଆଜି ଯଦି ଆମେ ପୋଷାକ ପିନ୍ଧୁଅଛୁ, ଆମେ ପବିତ୍ର ନାହୁଁ, ତାହା ପ୍ରଭୁଙ୍କ ଦୃଷ୍ଟିରେ ଘୃଣା ଯୋଗ୍ୟ ଅଟେ। ହାଲେଲୁୟା, ହାଲେଲୁୟା। ତ ପ୍ରଭୁ କହୁଅଛନ୍ତି, ଯଦି ଆମେ ଏଇ ସମସ୍ତ ବିଷୟ କରିବା, ତାହେଲେ ପ୍ରଭୁ କେବେ ମଧ୍ୟ ଆମମାନଙ୍କ ଜୀବନରେ ଆଶୀର୍ବାଦ କରିବେ ନାହିଁ। ହୁଏତ ପାରେ ଆମେ ନିଜ ଗୃହ ପାଇଁ ଚିନ୍ତା କରିବା, ନିଜର ସମସ୍ତ ବିଷୟ ପାଇଁ ଚିନ୍ତା କରିବା, କିନ୍ତୁ ପ୍ରଭୁ କହୁଅଛନ୍ତି, ଯେଉଁ ସମୟ ପର୍ଯ୍ୟନ୍ତ ଏଇ ବିଷୟ ସବୁ ଚାଲିଥିବ, ତମକୁ ସାତ ଗୁଣ ପାପରେ ଆମେ ମାନେ କ'ଣ କରିବା ନା ଶାସ୍ତି ଦେବାକୁ ଯାଉଅଛୁ। ଆଜି ଆମ ଜୀବନରେ ଯଦି ଅସୁବିଧା ଅଛି, ସମସ୍ୟା ଅଛି, ଏଇ ସମସ୍ତ ବିଷୟ ଅଛି, ତାହେଲେ ପ୍ରଭୁ କ'ଣ କରୁଛନ୍ତି ନା ଆମମାନଙ୍କୁ ଏଇ ସମସ୍ତ ବ୍ୟସ୍ତକୁ ବତାଇବାକୁ ଆମମାନଙ୍କୁ ଆଦେଶ ଦେଉଅଛନ୍ତି। ଆପଣମାନେ ଦେଖିଥିବେ, ଆଜି ଗୋଟେ ମଡେଲ ହେଇଯାଇଛି ଫୋନ ବାହାର କରିକି ସେଲଫି ନେବାର। ଆପଣମାନେ ସମସ୍ତେ ଦେଖିଥିବେ। କିନ୍ତୁ ସେଲଫି ନେଲା ବେଳେ ସେମାନେ ନିଜକୁ ମଣିଷଠୁ ପଶୁ କରିଦେଉଅଛନ୍ତି। ଏହା ଗୋଟେ କମନ ବିଷୟ ଅଟେ। ଆପଣମାନେ ଯଦି ଦେଖିଛନ୍ତି, ତାହେଲେ ଜାଣିପାରିବେ। ଯେତେବେଳେ ଆମେ ସେଲଫି ନଉଛୁ, ଘୁଷୁରୀର ଥମଣିରେ କ'ଣ ଲାଗିବ ନା ନଖ ଲାଗିବ ବୋଲି ବାଇବେଲ କହୁଅଛି। କିନ୍ତୁ ଯେତେବେଳେ ଆମେ ଏଇ ସମସ୍ତ ବିଷୟ କରୁଅଛୁ, ପ୍ରଭୁଙ୍କ ଦୃଷ୍ଟିରେ ଆମେ ଗ୍ରାହ୍ୟ ବଳି ହେଇପାରୁନାହୁଁ। ଆମେ ଯଦି ଦେଖିବା ହିତୋପଦେଶ ତାର 11 ପର୍ବ, ସେଠି 22ରେ ଲେଖା ଅଛି ଯେ ଆମେ କ'ଣ କରୁଛୁ ନା ଘୁଷୁରୀର ଥୋମଣିରେ ଯେପରି ସୁବର୍ଣ୍ଣ ନଥ, ସେପରି ସୁବିଚାର ତ୍ୟାଗିନୀ ରୂପବତୀ ସ୍ତ୍ରୀ। ଓକେ, ହାଲେଲୁୟା। ଜଣେ ଯଦି ସ୍ତ୍ରୀ ନିଜକୁ ରୂପବତୀ ଭାବୁଅଛି, ତାହେଲେ ସେଇ ସ୍ତ୍ରୀକୁ ମୁଁ କହୁଅଛି ଯେ ଆମେମାନେ କେବେ ମଧ୍ୟ ସେହିପରି କାର୍ଯ୍ୟ କରିବା ଉଦ୍ଦେଶ୍ୟ ନୁହେଁ। କାରଣ ବାକ୍ୟ ଆମକୁ ପ୍ରକାଶ କରେ 11ର ତାର 22ରେ ଯେ ଘୁଷୁରୀର କ'ଣ ଥୋମଣିରେ ଯେପରି ସୁବର୍ଣ୍ଣ ନଥ। ଘୁଷୁରୀକୁ ଆପଣମାନେ ଦେଖିଥିବେ ସମସ୍ତେ, ତାର ଓଠ ଏପରି ଥାଏ, ଏପରି ଥାଏ। ତ ତାର ଥୋମଣିରେ ଯଦି ଆମେ ନଥ ଦେବା, that is not looking good. ସେଟା ଭଲ ଦିଶିବ ନାହିଁ, କେବେ ମଧ୍ୟ ଭଲ ଦିଶିବ ନାହିଁ। ଯଦି ଘୁଷୁରୀର ଥୋମଣିରେ ନଥ ଲଗାଇଲା ପରେ ଆମେ ତାକୁ ଭଲ ପାଉଛୁ, ଆରେ ବହୁତ ବଢିଆ ଦିଶୁଛି ଘୁଷୁରୀଟା, ଧରିକି ଆସ, ତାକୁ ରଖିବା ଘରେ, ଯଦି ଆମେ ସେଇ ଚିନ୍ତାଧାରା ରଖୁଛୁ, ତାହେଲେ ସେପରି ସୁବିଚାରିଣୀ ତ୍ୟାଗିନୀ ରୂପବତୀ ସ୍ତ୍ରୀ ଅଟେ। ଆଜି ଆମେ ନିଜକୁ ଅଶୁଚି କରିବାର ମାନେ ଏହା ଯେ ଆମେ ମାନେ କ'ଣ କରୁଛୁ, ଆମେ ନିଜେ ମଧ୍ୟ ଜାଣୁନାହୁଁ। ପ୍ରଭୁ ସବୁବେଳେ ଶୁଚି ବସ୍ତୁକୁ ଚାହାନ୍ତି। ପ୍ରଭୁ ସବୁବେଳେ ତାଙ୍କର ରୂପବତୀ କନ୍ୟାମାନଙ୍କୁ ପ୍ରଭୁଙ୍କ ଠାରେ ବଢିବାକୁ ଚାହାନ୍ତି। ପବିତ୍ର ଆତ୍ମାରେ କିପରି ବଢି ପାରିବେ, ତାହା ଚାହାନ୍ତି। କିନ୍ତୁ ଯଦି ଗୋଟେ ସ୍ତ୍ରୀ ଘୁଷୁରୀ ହେବାକୁ ଚାହୁଁଛି, ତାହେଲେ ଆମେ କ'ଣ କରିପାରିବା? ମୋର ପ୍ରିୟ ବନ୍ଧୁମାନେ, ଯଦି ଗୋଟେ ସ୍ତ୍ରୀ ନିଜକୁ ଶୁଚି କରିବାକୁ ଚାହୁଁନାହିଁ, ତାହେଲେ ଆମେ କିଛି ମଧ୍ୟ କରିପାରିବା ନାହିଁ। କାରଣ ବାକ୍ୟ ଏହା କହେ, ଯଦି ଗୋଟେ ସ୍ତ୍ରୀ, ଗୋଟେ ଝିଅ ଯଦି ନିଜକୁ ରୂପବତୀ ଭାବୁଛି, ତାହେଲେ ସେ କେବେ ମଧ୍ୟ ଏପରି କାମ ନ କରିବା ଉଚିତ। ପ୍ରଭୁ କହୁଅଛନ୍ତି, ଆଜି ଅନେକ ସମୟରେ ଆମେ କ'ଣ କରୁଛୁ ନା କ୍ଷେତରେ ବୁଣୁଅଛୁ, କିନ୍ତୁ ଆମର କ୍ଷେତର ଫସଲ ଆସିଲା ବେଳେ କମ ହେଇଯାଉଛି। ଆମେ କ'ଣ କରୁଛୁ ନା ତୁମେମାନେ ଭୋଜନ କରୁଅଛ, ମାତ୍ର ସେଥିରେ ସନ୍ତୁଷ୍ଟ ନାହ। ତୁମେମାନେ ପାନ କରୁଅଛ, ମାତ୍ର ତୁମେମାନେ ତୃପ୍ତ ହୋଇପାରୁନାହ। ତୁମେମାନେ ବସ୍ତ୍ର ପିନ୍ଧୁଅଛ, ମାତ୍ର କେହି ସେଥିରେ ଉତ୍ସନ୍ନ ହେଉନାହ। ତାହେଲେ ଆମ ଜୀବନରେ ଯଦି ଏଇ ସମସ୍ତ ବିଷୟ ଅଛି, ପ୍ରକୃତରେ ଆମର କେବେ ମଧ୍ୟ ଆମେ କୌଣସି ବିଷୟରେ ସନ୍ତୁଷ୍ଟ ହୋଇପାରିବା ନାହିଁ। ଶେଷ ପର୍ଯ୍ୟାୟରେ ଯଦି ଦେଖିବା, ଆମର ଜୀବନରେ ଏଇ ସମସ୍ତ ବିଷୟ ଚାଲୁଛି, ସେଥିପାଇଁ ଆମେ କେବେ ମଧ୍ୟ ପ୍ରଭୁଙ୍କ ରାଜ୍ୟରେ ଯୋଗ୍ୟ ହୋଇପାରୁନାହୁଁ।